ତିନି ତୁଣ୍ଡରେ ଛେଳି କୁକୁର, ଇଏ ଗୋଟେ ମଜାଦାର କାହାଣୀ। ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଏହିପରି ଇଣ୍ଟରେଷ୍ଟ ଷ୍ଟୋରି ଦେଖିବାକୁ ହେଲେ। ଗୋଟିଏ ରାଜ୍ୟରେ ତିନୋଟି ଠକ ସାଙ୍ଗ ଥିଲେ। ସେଇ ତିନି ଜଣଙ୍କ ମଧ୍ୟରେ ବହୁତ ଘନିଷ୍ଠ ବନ୍ଧୁତା ଥିଲା। ସେଇ ତିନି ବନ୍ଧୁ ମିଶିକରି ଲୋକମାନଙ୍କଠୁ ଠକି ଜୀବନ ନିର୍ବାହ କରୁଥିଲେ। ସେମାନେ ଲୋକଙ୍କ ଠାରୁ ଠକିବା ପାଇଁ ପ୍ରତିଦିନ ନୂଆ ନୂଆ ଉପାୟ ଚିନ୍ତା କରୁଥିଲେ। ଶୀତ ଋତୁରେ ଦିନେ ଖରାବେଳେ ତିନି ବନ୍ଧୁ ରାସ୍ତାରେ ଯାଉଥିଲେ। ଗୋଟିଏ ବ୍ରାହ୍ମଣ ଛେଳିଟିକୁ ନେଇ ଯିବାର ତିନି ବନ୍ଧୁ ଦେଖିଲେ। ବ୍ରାହ୍ମଣକୁ ଦେଖି ତିନି ଜଣ ଠକ ଆଉ ଦୁଇ ଠକ ବନ୍ଧୁକୁ କହିଲା, "ଏ ଦେଖୁଛ, ଏ ବ୍ରାହ୍ମଣ ତାର ଯଜମାନଠୁ ଗୋଟିଏ ଛେଳି ଧରି ଯାଉଛି। ଆମ ବୁଦ୍ଧି କଣ ବ୍ରାହ୍ମଣ ଠାରୁ ଉନ୍ନତ? ଆମକୁ କିଛି କରିବାକୁ ହେବ।" ପ୍ରଥମ ଠକ କଥା ଶୁଣି ଦ୍ୱିତୀୟ ଠକକୁ କହିଲା, "ଏ ଭାଇ, ଏ ବ୍ରାହ୍ମଣର ବୁଦ୍ଧି ନାହିଁ। ସେ କଣ ଖାଲି ପୂଜା ପାଠ ହିଁ ଜାଣିଛନ୍ତି।" ତୃତୀୟ ଠକ ଏସବୁ କଥା ଶୁଣିକରି, "ଆରେ ସାଙ୍ଗ, ଏ କେତେ ଦିନ ହେଲା ଶୀତଟା ବହୁତ ଜୋରରେ ପଡ଼ିଛି। ଖାସି ମାଂସ ତରକାରୀ ଖୁବ କାମ ଦେବ, ଦେହଟା ବି ବହୁତ ଗରମ ହେବ।" ତୃତୀୟ ଠକ କହିଲା, "ତାହେଲେ କଣ କହୁଛ? ହୁଣ୍ଡା ବ୍ରାହ୍ମଣଟାକୁ କଣ ଏତେ ସୁନ୍ଦର ଗୁଲୁଗୁଲିଆ ଛେଳିଟା ଆମ ଆଗରେ ନେଇ ଚାଲିଯିବ? ଆମେ କଣ ଏ ବ୍ରାହ୍ମଣଠୁ ଠକି ପାରିବା ନାହିଁ?" ତୃତୀୟ ଠକ କହିଲା, "ଏ ଟିକେ ସାମାନ୍ୟ କାମ ଯଦି ନ କରିପାରିବା, ତାହେଲେ ଆମେ କି ଠକ?" ପ୍ରଥମ ଠକ କହିଲା, "ଭାଇମାନେ, ମୋର ଆପତ୍ତି ନାହିଁ, ମତେ କିନ୍ତୁ ମାଂସ ତରକାରୀ ଦରକାର।" ତାପରେ ତିନି ଜଣ ମିଶି ଗୋଟିଏ ଯୋଜନା ପ୍ରସ୍ତୁତ କଲେ। ତିନି ଜଣ କିଛି କିଛି ବାଟ ମଧ୍ୟରେ ଅଲଗା ଅଲଗା ହୋଇ ଗଛ ମୂଳରେ ବସି ରହିଲେ। ବ୍ରାହ୍ମଣ ଛେଳିକି ନେଇ ଚାଲିଥାଏ। କିଛି ସମୟ ପରେ ବ୍ରାହ୍ମଣକୁ ଦେଖି ପ୍ରଥମ ଠକ କହିଲା, "ପୁରୋହିତ ମହାଶୟ, ପ୍ରଣାମ। ଆପଣ ଏସବୁ କଣ କରୁଛନ୍ତି? ଆପଣ କୁକୁରଟାକୁ ସାଙ୍ଗରେ ନେଉଛନ୍ତି?" ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ଉତ୍ତର ଦେଲା, "ତୁମର ଆଖି ଖରାପ ଅଛି ବୋଧେ, ଦେଖିପାରୁନାହଁ। ଛେଳିଟା ତମକୁ କୁକୁର ଭଳି ଦେଖାଯାଉଛି।" ପ୍ରଥମ ଠକ କହିଲା, "ମୋର ଆଖି ତ ଠିକ ଅଛି, ଆପଣଙ୍କର ବୋଧେ ମୁଣ୍ଡ ଖରାପ ହୋଇଗଲାଣି। ଗୋଟିଏ ଅପବିତ୍ର ଜୀବକୁ ସାଥିରେ ନେଉଛନ୍ତି।" ବ୍ରାହ୍ମଣ ବିରକ୍ତ ହୋଇ ଦ୍ରୁତ ବେଗରେ ଚାଲିଲେ। ମନେ ମନେ କହିଲେ, "ମଣିଷ ଭଲ ଭଲ ଲୋକଙ୍କ ପାଖରେ ପଡ଼ିଲା, ଛେଳିଟାକୁ କୁକୁର କହୁଛି।" ଚାଲି ଚାଲି ବ୍ରାହ୍ମଣ ଦ୍ୱିତୀୟ ଠକ ପାଖରେ ପହଞ୍ଚିଲେ। ଦ୍ୱିତୀୟ ଠକ କହିଲା, "ପ୍ରଣାମ ଗୁରୁଦେବ। ଏ ମୃତ୍ୟୁ ପଶୁଟାକୁ କାହିଁକି ଝିକି ଝିକି ନଉଛନ୍ତି? କେଉଁଆଡେ ଯିବେ?" ବ୍ରାହ୍ମଣ ରାଗି ଯାଇ କହିଲେ, "ଯମ ପାଖକୁ ଯିବି। ଜିଅନ୍ତା ଛେଳିଟାକୁ ତୁ ମୃତ୍ୟୁ କହୁଛୁ? ତୋ ମୁଣ୍ଡ କାମ କରୁଛି କି ନାହିଁ?" ଦ୍ୱିତୀୟ ଠକ କିନ୍ତୁ କିଛି ନ କହି ହସିବାକୁ ଲାଗିଲା। "ମଲ ପଶୁଟା କେମିତି ଜିଅନ୍ତା ହେବ ଗୁରୁଦେବ? ମୁଁ ତ ଜାଣିନି। ଠିକ ଅଛି, ଆପଣ ଏହାକୁ ନେଇଯାଆନ୍ତୁ, କିନ୍ତୁ ଲୋକ ଦେଖିଲେ ନିଶ୍ଚୟ ହସିବେ।" ବ୍ରାହ୍ମଣ ମନେ ମନେ ଚିନ୍ତା କଲେ, "ଯଜମାନ ମତେ ବୋଧେ ଠକି ଦେଇଛି। ଯାହା ହେଉ, ଘରକୁ ଗଲେ କଥାଟା ଜଣା ପଡିବ।" ବ୍ରାହ୍ମଣ ଘର ମୁହାଁ ହୋଇ ଆଗକୁ ଚାଲିବାକୁ ଲାଗିଲେ। କିଛି ଦୂର ପରେ ତୃତୀୟ ଠକ ଦେଖା ହେଲା। କିଛି ଦୂର ଗଲା ପରେ ତୃତୀୟ ଠକକୁ ଦେଖା ହେଲା। ତୃତୀୟ ଠକଟି ଦେଖି ବ୍ରାହ୍ମଣକୁ ହସିବାକୁ ଲାଗିଲେ। ହସି ହସି, "ପୁରୋହିତ ମହାଶୟ, ଜୁହାର ଆଜ୍ଞା। ଆପଣ ଏ ଗଧ ଛୁଆଟାକୁ କାହିଁକି ଝିକି ଝିକି ନଉଛନ୍ତି?" ଏହା କହି ପୁଣି ହସିବାକୁ ଲାଗିଲା। ତୃତୀୟ ଠକ କଥା ଶୁଣି ବ୍ରାହ୍ମଣ ଛେଳିଟାକୁ ସାଙ୍ଗେ ସାଙ୍ଗେ ହାତରୁ ଛାଡ଼ିଦେଲେ। ବ୍ରାହ୍ମଣ ଭାବିଲେ, ନିଶ୍ଚୟ ଗୋଟିଏ ଗୋଳମାଳ ହଉଛି, କିଛି ନା କିଛି ଭୌତିକ କାଣ୍ଡ ଘଟୁଛି, ନଚେତ୍ ସମସ୍ତେ କାହିଁକି ଏପରି ମତେ କହିଥାନ୍ତେ? ଏହିପରି କହି ବ୍ରାହ୍ମଣ ଦୌଡ଼ିବାକୁ ଲାଗିଲେ। ତାପରେ ତିନି ଠକ ମିଶି ସେଇ ଛେଳିଟାକୁ ବହୁତ ଆନନ୍ଦରେ ଭୋଜି କରି ଖାଇଲେ। ଏହା ଥିଲା ତିନି ତୁଣ୍ଡରେ ଛେଳି କୁକୁର କାହାଣୀ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।